କଣ ଆପଣଙ୍କ ନାଁଟା ଡ୍ରାଇଭର ଶିବ ନାୟକ ଏ କଣ ପାଇଁ ଏଠି ଅଟକାଇଛନ୍ତି କାଗଜପତ୍ର ଚେକିଂ କିଏ ଚେକିଂ ଲାଇନର ଆରଟିଓ ହଁ ଆରଟିଓ କଣ ପାଇଁ କଣ ଚେକିଂ କରୁଛନ୍ତି କହିଦିଅନ୍ତୁ ନାଇଁ ନାଇଁ ଚେକିଂ କରୁଛନ୍ତି କଣ ପାଇଁ ତ ମୁଁ ବି ଜାଣି କଣ ଆପଣ କାଗଜପତ୍ର ଓକେ ନାହିଁ ମନା କରୁଛନ୍ତି ଆପଣ କଣ କରନ୍ତି ଗାଡି ଚଲାନ୍ତି ଗାଡି ଚଲାନ୍ତି କେତେ ଦିନ ହେଲା ଚଲଉଛନ୍ତି ବର୍ତ୍ତମାନ କାଲି ଆସିଲି ଆଜ୍ଞା ଛୋଟରେ ଥିଲି କାଲି ଆସିଲି ମାଲିକ କିଏ ମାଲିକ ଅଛନ୍ତି କଣ ତାଙ୍କ ନାଁ ତାଙ୍କ ମାଙ୍କ ନାଁରେ ଅଛି କଣ ନାଁ ମାଲିକର ନାଁ ଆପଣ ଜାଣିନାହାନ୍ତି ଏଠି କିଏ ରାଉରକେଲାରେ କିଏ ଏଠି ବୁଝାବୁଝି କରୁଛି ରବି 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 ଏ ଲୋକମାନେ ଏବେ ହଇରାଣ ହଉଛନ୍ତି କେମିତି କଣ କଣ କରିବ ଯାହା କରିବେ ମ୍ୟାଡାମ କରିବେ କଣ ଆରେଞ୍ଜମେଣ୍ଟ କରିଛନ୍ତି ନେଇକି ଯିବେ ବୋଲି ଅଲଟରନେଟ୍ ଆରେଞ୍ଜମେଣ୍ଟ କରିଛନ୍ତି ଯିବା ପାଇଁ ବସ୍ଟା ରାଉରକେଲାରୁ ବରହମପୁର ଚାଲୁଛି ଉମାକାନ୍ତ ବସ୍ଟା ତାର ପରମିଟ୍ ନାହିଁ ନଭେମ୍ବର 2020ରୁ ଟ୍ୟାକ୍ସ ନାହିଁ ତାର ତ ବିନା ଟ୍ୟାକ୍ସରେ ସେ ଚାଲୁଥିଲା ଏମିତି ବିନା ଟ୍ୟାକ୍ସରେ ଚାଲୁଥିଲା ଇଏ ଆଗରୁ ତାର ଅଲଗା ପରମିଟ୍ ଅଛି ବରହମପୁର ଟୁ ଡୁଙ୍ଗୁରିପାଲି ଡୁଙ୍ଗୁରିପାଲି ହେଲା ଆଉ ଏବେ ଗୋଟେ ମାସ ହେଲା ଏଇଠି ଚାଲିଛି ସେ ରାଉରକେଲା ଟୁ ବରହମପୁର ତ ଏବେ ତାକୁ କଣ କରୁଛନ୍ତି ତାକୁ ଫାଇନ୍ କରାହେଇଛି ଟ୍ୟାକ୍ସ ଉପରେ କେତେ କଣ ଫାଇନ୍ ହେଇଛି ତାର 2,12,155 ଇଏ ପାସେଞ୍ଜର ଗୋଟେ ସବୁ କଣ କରିବା ପାସେଞ୍ଜର ପାଇଁ ଅଲଟରନେଟ୍ ବସ୍ ଆରେଞ୍ଜ କରାହେଇଛି ବସ୍ରେ ପାସେଞ୍ଜର ସବୁ ଏବେ ବସ୍କୁ କଣ କରିବା ବସ୍ଟା ସିଜ୍ ହବ ଥ୍ୟାଙ୍କ ୟୁ ବରହମପୁର କେତେ ଟଙ୍କା ଟିକେଟ୍ ନେଇଛନ୍ତି 550 ତ ଏ ଗାଡ଼ିର ଯେତେବେଳେ ଦେଲା ପରମିଟ୍ ଫର୍ମିଟ୍ ନାହିଁ ତୁମେ ଜାଣିଛ ନାଇଁ ଆଜ୍ଞା କିଛି ଜାଣିନି ସେମାନେ ଜଣେଇ ନାହାନ୍ତି ବି ମଧ୍ୟ ତ ଏଠି କଣ ପାଇଁ ଅଟକିଛ ତାଙ୍କ ଗାଡ଼ିର ପରମିଟ୍ ନାହିଁ ଆରଟିଓ ବାଲା ଧରିଛନ୍ତି ସେମାନଙ୍କୁ ଚେକିଂ କରୁଥିଲେ ସେଇ ଟାଇମ୍ରେ ସେମାନେ ଧରିଛନ୍ତି ତ ତମମାନେ ତ ଏବେ ସବୁ ହଇରାଣ ହବ ହଁ କେମିତି ଯିବ ପୁଣି ସେ ଗାଡ଼ିବାଲା ଓନର ବାଲା କଣ କରିବେ ବୋଧେ ଆଉ ମାନେ ତାର ତା ବ୍ୟବସ୍ଥା କଣ କରିବେ ଆଉ କେତେ ଟଙ୍କା ଟିକେଟ୍ ନେଇଛନ୍ତି 550 କୋଉଠି ଯାଉଥିଲେ ଚଢି ଜୋର କହିବା ବରହମପୁର ଯାଉଥିଲେ କୋଉଠି ଚଢିଥିଲେ ଏଇ ଗାଡ଼ିର ଟ୍ୟାକ୍ସ ଫ୍ୟାକ୍ସ ନାହିଁ ଆପଣ ଜାଣିଛନ୍ତି କିଛି ଜାଣିନୁ ଗାଡ଼ି ନୂଆ ଗାଡ଼ି ହଉଛି ଆମେ ସେ ଟିକେଟ୍ ତ କିଛି ଲେଖା ହଉନି କେତେ ଟଙ୍କା ଟିକେଟ୍ ନେଇଛନ୍ତି 500 ଟଙ୍କା 500 ଟଙ୍କା 550 ନାଇଁ କାଉଣ୍ଟର୍ରେ କାଟିଲେ 550 ଆଜ୍ଞା ଟିକେଟ୍ ଦେଖିବେ